ଗଣ୍ଡା ଭିତରକୁ ପ୍ରବେଶ କରାଯିବ। ତେଣୁ ଆପଣମାନେ କହିବେ ଆପଣମାନେ ସମସ୍ତେ ଯିଏ ଯୋଉଠି ଅଛନ୍ତି ଆସନ୍ତୁ ମାଙ୍କ ଗଭୀର ପ୍ରବେଶ ଦେଖନ୍ତୁ। ହୁଡ଼ାହୁଡ଼ି ଦିଅନ୍ତୁ, କରତାଳି ଦିଅନ୍ତୁ, ହରିବୋଲ ଦିଅନ୍ତୁ। ପ୍ରଭୁ ସମାଜ ଦ୍ୱାରା ବର୍ତ୍ତମାନ ବେଦ ପଠନ ସହ ମନ୍ତ୍ରିତ କରାଯାଉଛି। ମନ୍ତ୍ରିତ କରିସାରିବା ପରେ ଗଭୀର ପ୍ରବେଶ କରାଯିବ। ତେଣୁ ଆପଣମାନେ କହିଲେ ଯେ ଭକ୍ତମାନେ ଆସନ୍ତୁ, ହରିବୋଲ ଦିଅନ୍ତୁ, ହରିବୋଲ ହରିବୋଲ। जो भक्तମାନେ ବାହାରେ ଆସନ୍ତି ଆସନ୍ତୁ ଦେଖିବେ ଏକ ଅପୂର୍ବ ଦୃଶ୍ୟ। ମାଙ୍କୁ ବର୍ତ୍ତମାନ ଗଭୀର ପ୍ରବେଶ କରାଯାଉଛି। ବ୍ରାହ୍ମଣମାନଙ୍କ ସବୁ କାର୍ଯ୍ୟ ସରିଲା ପରେ ବର୍ତ୍ତମାନ ଗଭୀର ପ୍ରବେଶ କରିବାର ସମୟ ଆସିଯାଇଛି। ତେଣୁ ଆପଣମାନେ କହିଲେ ଯେଉଁମାନେ ଯୋଉଠି ଆସନ୍ତୁ ମାଙ୍କୁ ଦର୍ଶନ କରନ୍ତୁ। ମାଙ୍କୁ ଦର୍ଶନ କରିବାର ଏକ ଅପୂର୍ବ ସୁଯୋଗ ଅଛି ମାଙ୍କୁ ଦର୍ଶନ କରିବା ପାଇଁ। ଯେଉଁ ଭକ୍ତମାନେ ଅଛନ୍ତି ସେମାନଙ୍କୁ ଅନୁରୋଧ କରିବି ହରିବୋଲ ହୁଡ଼ାହୁଡ଼ି ଦିଅନ୍ତୁ। ବର୍ତ୍ତମାନ ଗଭୀର ପ୍ରବେଶ କରିବାର ହେତୁ ଅନୁଷ୍ଠିତ ଯାଉଛି। ଯେଉଁ ଭକ୍ତମାନେ ଅଛନ୍ତି ସେମାନଙ୍କୁ ଅନୁରୋଧ ଆପଣମାନେ ଆସନ୍ତୁ। ଏହି ଅପୂର୍ବ ଦୃଷ୍ଟିକୁ ଦେଖନ୍ତୁ। ମାଙ୍କ ଗଭୀର ପ୍ରବେଶ କରୁଥିବାର ଦେଖନ୍ତୁ। ବର୍ତ୍ତମାନ ବ୍ରହ୍ମ ସମାଜ ତରଫରୁ ସମସ୍ତ ମାଙ୍ଗଳିକ କାର୍ଯ୍ୟକ୍ରମ ସରିଯାଉଛି। ତେଣୁ ଦର୍ଶକ ବନ୍ଧୁ ଯେଉଁମାନେ ଅଛନ୍ତି, ଭକ୍ତ ବନ୍ଧୁ ଯେଉଁମାନେ ଅଛନ୍ତି ସେମାନଙ୍କୁ ଅନୁରୋଧ ଆପଣମାନେ ଆସନ୍ତୁ। ଆଉ ଦେଖନ୍ତୁ ଏକ ଅପୂର୍ବ ଦୃଶ୍ୟ ମାଙ୍କ ଗଭୀର ପ୍ରବେଶ। ମା ବର୍ତ୍ତମାନ ଗଭୀରରେ ପ୍ରବେଶ କରୁଛନ୍ତି। ସବୁ